ସମ୍ବିଧାନ ଜାଳିଥିବା ପ୍ରତିବାଦରେ ରାୟଗଡ଼ା ଜିଲ୍ଲା ସଦର ମହକୁମାରେ ଏକ ବିଶାଳ ଜନସମାବେଶ ଦେଖାଦେଇଥିଲା। ଆୟୋଜିତ ସମାବେଶରେ SC ST OBC ଏବଂ ମାଇନରିଟି ସମାଜ ପ୍ରବଳ ବର୍ଷା ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ଯୋଗଦେଇ ନିଜର ହକର ଲଢ଼େଇ ଲଢ଼ିବାକୁ ଜାହିର କରି ସମ୍ବିଧାନ ବଚାଅ ଜୟ ଭୀମ ନାରାରେ ନୂତନ ବସ୍ଷ୍ଟାଣ୍ଡ ଆମ୍ବେଦକର ଷ୍ଟାଚ୍ୟୁ ଠାରୁ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯନ୍ତ୍ରମନ୍ତ୍ରଠାରେ ସମ୍ବିଧାନକୁ ଜାଳିଥିବା ସଂଗଠନର କର୍ମକର୍ତ୍ତାଙ୍କୁ ତୁରନ୍ତ ଗିରଫ କରି ଫାଶୀ ଦେବାକୁ ଦାବି କରି RSS BJP ଏବଂ ମନୁବାଦୀ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ସରୋଜ ନାୟକ, ମୁକୁନ୍ଦ ମହାନନ୍ଦିଆ, ଜିତୁ ଜାଗାସିକା ଏବଂ ଦୋରା କଣ୍ଡାଘରୀଙ୍କ ଆହ୍ୱାନ କ୍ରମେ ଆୟୋଜିତ ଜନସମାବେଶକୁ SC ST OBC ଏବଂ ମାଇନରିଟି ଏକତା ମଞ୍ଚ ରାୟଗଡ଼ା କର୍ମକର୍ତ୍ତା ଏବଂ ବାମସେପର କର୍ମକର୍ତ୍ତା ସହଯୋଗ କରିଥିଲେ। ରାୟଗଡ଼ାରୁ ଉମାଶଙ୍କର ପାଣିଙ୍କ ସହ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, News 27 ଓଡ଼ିଶା।